ଭଦ୍ରକ ଜିଲ୍ଲା ତିହିଡି ଟାଉନ ହଲରେ କଂଗ୍ରେସ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏକ ବିଶାଳ ବାଇକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ଏଥିରେ ଚାନ୍ଦବାଲି, ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦମାନେ ଯୋଗଦେଇ ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ନେଇ ସଂକଳ୍ପ କରିଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଗମନରେ ମାତ୍ର ଏକ ମାସ ମଧ୍ୟରେ ବହୁତ ପରିବର୍ତ୍ତନ ହୋଇଛି। ପୂର୍ବରୁ ଦଳରେ ଥିବା କେତେକ ମନାନ୍ତର ଓ ମତାନ୍ତର ଥିବା ନେଇ କେତେକ ଦଳ ତ୍ୟାଗ କରିଥିବା ସ୍ୱୀକାର କରିବା ସହ ଏଥିରେ କେବଳ ବିଜେପି ଭରପୁରା ଫାଇଦା ଉଠାଇଛି। ଆମେ ଏକତ୍ରିତ ହେଲେ ପୁନଶ୍ଚ ରାଜ୍ୟରେ କଂଗ୍ରେସର ମାହୋଲ ଗଠନ ହୋଇପାରିବ। ସମ୍ପ୍ରତି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଭୂଆଁ ବୋଲାଉଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ନାଁରେ ଲୋକଙ୍କ ଭାବନା ସହ ଖେଳ ଖେଳିବା ଓ ବିମୁଦ୍ରୀକରଣରେ ବିଜେପି ଦଳ ଫାଇଦା ଉଠାଇ ଚାରିଆଡ଼େ ଦଳ ନାମରେ ଜମି କିଣି ଗୃହ ନିର୍ମାଣ କରୁଛି। ନିର୍ଦ୍ଦିଷ୍ଟ ଶିଳ୍ପପତି ଓ ପୁଞ୍ଜିପତିଙ୍କୁ ବିଜେପି ଫାଇଦା ଦେଇ ଅନ୍ୟପଟେ GST ଲୋକଙ୍କୁ ଏକ ବୋଝ ସଦୃଶ କରିଛି। ସେହିପରି ରାଜ୍ୟରେ BJD ସରକାର ଦୀର୍ଘ 19 ବର୍ଷ ଧରି ଶାସନ କରିବା ସହ BJPର ଗୋଳିଆ ପାଣିରେ BJD ଫାଇଦା ଉଠାଉଥିବା ବେଳେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ମଜବୁତ ହୋଇ ସେମାନଙ୍କୁ ପ୍ରତିହତ କରିପାରିବ। ଦଳ ଛାଡ଼ିଥିବା ନେତା ଓ କର୍ମୀମାନେ ନିଶ୍ଚୟ ଭାବେ ଦଳକୁ ଫେରିବେ ଏବଂ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ। ସମୟ ଆସିଛି ବ୍ଲକ ତଥା ପଞ୍ଚାୟତ ସ୍ତରରେ ନେତୃବୃନ୍ଦମାନେ ବୁଥ୍ ସ୍ତରରୁ ଦଳକୁ ସଜାଡ଼ିବାକୁ ପରାମର୍ଶ ଦେଇଥିଲେ। ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ପୌରାହିତ୍ୟରେ ପୂର୍ବତନ ସାଂସଦ ଅନନ୍ତ ସେଠୀ, ଜିଲ୍ଲା ସଭାପତି ନରେନ ପଲେଇ, ଅମୀୟ କୁମାର ମହାପାତ୍ର, ମାଧବାନନ୍ଦ ମଲ୍ଲିକ, ହୃଦାନନ୍ଦ ସେଠୀ, ସତ୍ୟାନନ୍ଦ ରାଉତ, ଜ୍ୟୋତିପ୍ରକାଶ ନାୟକ, ମନୋଜ ରାଉଳ, ଅଭିଷେକ ରାଉତ, ଚିରଞ୍ଜୀବ ସେଠୀ ପ୍ରମୁଖ ଟାଣୁଆ ନେତା ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ତିହିଡି ବ୍ଲକର 31 ପଞ୍ଚାୟତ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇ ନିର୍ବାଚନ ଲାଗି ସଂଗଠିତ ହେବା ନେଇ ସଂକଳ୍ପବଦ୍ଧ ହୋଇଥିବା ଜଣାଯାଇଛି। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ପ୍ରକାଶ ପାଇଛି ତିହିଡି ବ୍ଲକର, ସେଇଟା ପ୍ରଥମ ମିଟିଂରେ ପରିଲକ୍ଷିତ ହୋଇଛି। ଆପଣ ଦେଖିବେ ନିଶ୍ଚିତ ଭାବରେ ଏହି ଜନସାଧାରଣ ତିହିଡିବାସୀ ପ୍ରଥମେ ସୂଚାଇ ଦେବେ ଆମ ବିରୋଧୀ BJD ଆଉ BJPକୁ ଯେ ଆଗାମୀ ଦିନରେ କଂଗ୍ରେସର ସରକାର ଆସିବ। ଅପେକ୍ଷା କରି ଦେଖନ୍ତୁ, ସମୟ ଅଛି, ଆପଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ କଥା କହିଲେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କ ବିଶ୍ୱାସ ପାଖରେ ପାଇବେ। ଆମେ ଜନମତ ଯେଉଁଟା ଅଛି BJD ସେ ଜନମତକୁ ଆଧାର କରି ଆମ ସଂଗଠନ ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ TV।